କବି ଶ୍ରୀ ଦୁଷ୍କର ନାୟକଙ୍କ ରଚିତ ଖୁଦୁରୁକୁଣୀ ଓଷା ଗୀତର ଷଷ୍ଠ ଓ ଶେଷ ଛନ୍ଦ। ଶୁଣ ବାଳ ଝିଅ ହର ସେ ତପୋଇ ପ୍ରସଙ୍ଗ, ସୁଖେ ଦିନ କାଳ ବଞ୍ଚିଲା ସାନ ବୋହୂର ସଙ୍ଗ। କଲେ ଯେତେ ସ୍ନେହ ତାଠାରେ କେ କରିବ କଳନା, ବାପା ମା ଥିଲା ପରାଏ ହୋଇଲା ସେ ଦୁଲଣା। ଏକାନ୍ତେ ନଣନ୍ଦ ଭାଉଜ ଦୁହେଁ ପଲଙ୍କେ ବସି, ନାକଇଙ୍କ କଥା ପକାଇ ହୁଅନ୍ତି ହସାହସୀ। କେଉଁ ଦିନ ଅବା ବ୍ରାହ୍ମଣୀ କଥା ପକାଇ ଘରେ, ଗାଳି ମନ୍ଦ ତାକୁ ଦିଅନ୍ତି ବହୁତ ପରକାରେ। ଛେଳି ଜଗା କଷ୍ଟ ଯେତିକି କହିତ ପୋଇ, ଶୁଣି ସାନ ବୋହୁ କାନ୍ଦଇ ନଣନ୍ଦଙ୍କୁ କୁଣ୍ଢାଇ। ଏହିପରି କେତେ କହିବି ତାଙ୍କ ଦୁଃଖ ସୁଖରେ, ଲେଖୁଥିଲେ ପୋଥି ସାତଟା ହେବ ଏହି ପ୍ରକାରେ। ତପୋଇକି ଯେ ଆମ୍ଭର ବାର ବରଷ ହେଲା, ନବଯୁବା ହୋଇ ସୁନ୍ଦରୀ ଘର କୋଣେ ରହିଲା। ତନୁ ଯୌବନ ସୁନ୍ଦର ଦିନୁ ଦିନ ଦିଶଇ, ଅଳପ ହସିଣ କୋକିଳ ପରି ବାଣୀ ଭାସଇ। କେତକି ପରାଏ ଦିଶିଲା ତାର ଅଙ୍ଗ ଶୋଭନ, ଶରତ କାଳର ଚନ୍ଦ୍ରମା ପରି ଦିଶେ ବଦନ। ଉରଜ ଯୁଗଳ ନିନ୍ଦିଲା ପରା ଡାଳିମ୍ବାକୃତି, ହସିଦେଲେ ମୁକ୍ତା ପରାଏ ଦିଶିଲା ଦନ୍ତପନ୍ତି। ଛଟକ ଚାହାଣି ଦେଖିଲେ ହାଣି ହେବ ହୃଦୟ, ସବୁ ସୁଖ ଯାକ ତାଠାରେ ବିହି କଲା ସଞ୍ଚୟ। ଭାଇମାନଙ୍କୁ ସେ ଦେଖିଲେ ଲାଜେ ଲୁଚଇ ଘରେ, ସଳଖି ହୋଇଣ ଛିଡ଼ା ସେ ନୁହେଁ କାହାଗରେ। ଏହିପରି ରୀତି ଦେଖିଣ ତପୋଇ ଭଗ୍ନୀର, ଜ୍ୟେଷ୍ଠ ଭ୍ରାତା ସବୁ ଭାଇଙ୍କୁ ବସାଇ କହେ ଗୀର। ନବଯୁବା ହୋଇ ରହିଲା ତପୋଇ ଆମ୍ଭର, ତାହା ଲକ୍ଷେ ବର ଖୋଜାଇ ବିଭା ଦେବା ଏଥର। ନବଯୁବା ଯେ ହୁର ଖଇ ଘର ମଧ୍ୟେ ସାଇତି, ତାହାର ଶୁଣିତ ଯେତକ ପିତୃଲୋକେ ପାଆନ୍ତି। ନବଯୁବା ଘରେ ସାଇତି ରଖିଲେ ମହାପାପ, ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି ଏହି କଥା ସ୍ୱରୂପ। ଜ୍ୟେଷ୍ଠ ଭାଇ ବୋଲେ କନିଷ୍ଠ ମାନେ ସମ୍ପତ୍ତି କଲେ, ସେହି କ୍ଷଣି ଚାରି ଦିଗକୁ
ଭଦ୍ରଲୋକ ପେଶିଲେ ସେମାନେ ଦେଖିଲେ ସାଧବ ଘର ଯେତେ କଥିଲା ବିରଞ୍ଚି ସାଧବ କୁମର ବର ଠିକଣା ହେଲା ତା ପୁତ୍ର ନାମ ଅଟେ ରତ୍ନାକର ସୁନ୍ଦର ଯୋଗ୍ୟ ତପୋଇ ପକ୍ଷେ ସେ ବର ତାକୁ କରିବ ଭୋଗ୍ୟ ସକଳ ବୃତାନ୍ତ କହିଲା ଆସି ସେ ଭଦ୍ର ଲୋକ ଶୁଣି ସାତ ଭାଇ କରିବା ପାଇଁ ହେଲେ ଉତ୍ସୁକ ବିଭାଦିନ ସ୍ଥିର କରିଣ ଦୂତ ପଠାଇ ଦେଲେ ବିରଞ୍ଚି ସାଧବ ଶୁଣିଣ ବଡ଼ ହରସ ହେଲେ ବିଭାଦିନ ପାଇଁ ସମସ୍ତେ ଯେ ଗଲେ ବରପୁରୀ ଆଣିଲେ ଉତ୍ତମ ପାଲିଙ୍କି ପରେ ବସାଇ କରି ନାନା ଦ୍ରବ୍ୟ ବାଜା ବଜାଇ ଉଛୁଳଇ ସଂସାର ବରକୁ ନେଇ ବସାଇଲେ ଦିବ୍ୟ ବେଦୀ ଉପର ବ୍ରାହ୍ମଣ ମାନେ ବାକ୍ୟ ପଢ଼ି ବର କାର୍ଯ୍ୟ ସାରନ୍ତି ଧୀରେ ଧୀରେ କରି ଆଣିଣ ବର ପାଶେ ବସାନ୍ତି ଲବଣ ଚଉଁରି ପକାଇ ହସ୍ତ ଗଣ୍ଠି ପାରିଲେ ଜୁଆ ଖେଳାଇଣ ଦୁହିଁକି ବଡ଼ ହରସ କଲେ ପଞ୍ଚଗ୍ରାସୀ ବିଧି କରନ୍ତେ ଶେଷ ହୋଇଲା ଦିନ କନ୍ୟାକୁ ଘେନି ଯିବା ପାଇଁ ସର୍ବେ ହେଲେ ଉଚ୍ଛନ୍ନ ବାଜିଲା ମହୁରୀ ମର୍ଦ୍ଦଳ ଶଙ୍ଖ ଢୋଲ କାହାଳି ନାରୀମାନେ ମିଳି ଆନନ୍ଦେ ଦିଅନ୍ତି ହୁଳ ହୁଳି ଶାଶୁଘରକୁ ଯିବ ବୋଲି ଶୁଣିଣ ତପୋଇ ସାନ ଭାଉଜଙ୍କୁ ଧରିଣ କାନ୍ଦେ ବିକଳ ହୋଇ ଆହା ମୋ ଭାଉଜ କିପରି ତତେ ମୁରୁଛି ଯିବି କୂଅ ପୋଖରୀରେ ନିଶ୍ଚୟ ପଡ଼ି ବୁଡ଼ି ମରିବି ତୁମ କଥା ମନୁ ମୋହର ମଲେ ନ ଯିବ ପରା କାହା ସଙ୍ଗେ ଭୁଞ୍ଜି ବସିବି କେ କରିବଟା ପରା କାହା ସଙ୍ଗେ ରଙ୍ଗେ ଗାଧୋଇ ଯିବି ମେଳ ହୋଇଣ କାହା ହସ୍ତୁ ପାନ ଖାଇବି ଖଟ ପରେ ବସିଣ ଦେହରେ ପଡ଼ିଥିଲେ ଧୂଳି କେପଣ ତେ ଛାଡ଼ିବ ଛିଡ଼ା ହୋଇଥିଲେ ଖରାରେ କେ ଛାଇ କିଡ଼ାକିବ ଖାଇବା ବେଳ ହେଲା ବୋଲି କେ ଦେବ ମନ ଜାଣି ଏକା କୁଣେ ଛିଡ଼ା କରାଇ କହିବେ କେତେ ବାଣୀ କାନ୍ଦ କାନ୍ଦ ହୋଇ ଭାଉଜ ତପୋଇକି କହେ ବାଧା ହେବ ଚନ୍ଦ୍ର ବଦନୀ ତୁନ ତୁନ ଗୋମାଏ ତୁନି ହୋଇ ତପୋଇ କାନ୍ଦେ ଭାଇଙ୍କ ପାଶ ଆହା ଭାଇ ମାନେ ମୋତେଟି ନ କରିବ ନିରାଶ।
ପନ୍ଦର ଦିନିଆ କଣ୍ଟରେ ମୋତେ ଶଙ୍ଖଳୁଥିବ ମନରୁ ପାସୋରି ନ ଦେଇ ନିରାଶନ କରିବ ନଗଲେ ମୋତେ ଟି କହିବେ ନିଅ ଶିକୁଳ ଝିଅ ଏ ବଚନ ଶୁଣି ଭାଇ ହେ ହାଣି ହେବ ହୃଦୟ ବାପା ମା ମଲା ପରାଏ ମତେ ଲାଗଇ ନାହିଁ ତେଣୁ କରି ମୋତେ ସ୍ନେହରେ ପାଳ ସକଳ ଭାଇ ଏବେ ସେହି ପ୍ରାୟ ପଚାରୁ ଥିବ ସ୍ନେହ ଭାବରେ ନଗଲେ ଜୀବନ ହାରିବି ଡେଇଁ ଗଣ୍ଡ ଜଳରେ ପ୍ରବୋଧି ଭାଇ ଏ ବୋଲନ୍ତି ନ କାନ୍ଦ ଆଉ ତୁହି ପନ୍ଦର ଦିନରେ ଶଙ୍ଖୋଳି ଯିବୁ ଲୋ ତ ପୋଇ ଏ ବଚନ ଜହି ଶୁଣିଣ ରହିଲା ତ ପୋଇ ସକଳ ଯୁବତୀ ମିଳିଣ ଉଯୋଗ କଲେ ତହି ତପୋଇ ପରେ ଖଣ୍ଡୁଆ ଦେଲେ ଯତ୍ନେ ଘୋଡ଼ାଇ ଧୀରେ ଧୀରେ କରି ଆଣିଲେ ଓଢ଼ଣାକୁ ପକାଇ ସକଳ ଯୁବତୀ ମିଳିଣ ପକାନ୍ତି ହୁଳ ହୁଳି ନାନାଦି ବାଦ୍ୟରେ ସଂସାର ପଡ଼ୁଅଛି ଉଛୁଳି ନୀଳେନ୍ଦ୍ରି ଭାଉଜ ନଣନ୍ଦ କର ଧରି ଆଗରେ ଚଳାଇ ନେଇ ଧୀର କରି ବସାଇ ସବାରିରେ ଯେଉଁ ସୁନା ଚାନ୍ଦ ତିଆରି ହୋଇଥିଲା ତା ପାଇଁ ସବାରି ଭିତରେ ଭାଉଜ ତାହାକୁ ଦେଲେ ନେଇ ଓଷ୍ଟ ଧରା ଧରି ଭାଉଜ ନଣନ୍ଦ ହେଲେ ତହି ମନରେ ପକାଉଥିବଟି ଆଗ ଚନ୍ଦ୍ରମା ମୁହିଁ ସ୍ନେହରେ ନଣନ୍ଦ ପାଖରୁ ନ ଆସଇ ନୀଳେନ୍ଦ୍ରି ଏ ମନ୍ଦ ଦେଖିଣ ଯୁବତୀ ମାନେ ପକାନ୍ତି କାନ୍ଦି ଉଛୁର ହେବାରୁ ଗୋପାଳେ ସବାରି ଉଠାଇଲେ ଆକୁଳ ହୋଇଣ ଭାଉଜ ନିଜ ଘରେ ପଶିଲେ ଆଗରେ କନ୍ୟାର ସବାରି ପଛେ ବରକୁ ନେଲେ ଅଧବାଟ ଯାଏ ସାଙ୍ଗରେ ସାତ ଭାଇ ଏ ଗଲେ ଏହି କାଳେ ଯାହା ହୋଇଲା ଶୁଣ ସକଳ ନାରୀ ସ୍ୱର୍ଗେ ଚିତ୍ର ସେନ ଗନ୍ଧର୍ବ ଇନ୍ଦ୍ର ଆଗେ ବିସ୍ତାରି ମୋ ଭାର୍ଯ୍ୟାକୁ ଷୋଳ ବରଷ ସାପ୍ୟ ଦେଲେ ଗୋସାଇଁ ମର୍ତ୍ତ୍ୟରେ ଜନମ ହୋଇଲା ତା ନାମ ତ ପୋଇ କେଉଁ ଦିନ ଷୋଳ ବୟସ ପୂର୍ଣ୍ଣ ହୋଇବ ତାର ତାହା ଶଚିକାନ୍ତ କହିବା ହେଉ ମୋହ ଆଗର ବୋଲେ ଇନ୍ଦ୍ର ତାର ଭାର୍ଯ୍ୟାକୁ ଆଜି ଷୋଳ ବରଷ ବିଭା ହୋଇ ନେଇ ଯାଉଛି ବୀରଞ୍ଚ ସାଧୁ ଶିଷ୍ୟ ଯାଅ ବେଗ ହୋଇ ତାଠାରେ ଯେବେ ଅଛି ତୋ ମନ
শুণিবেগে জান ঘেণীণ গলা সে চিত্র সেন সবারিরু কাঢ়ি কন্যাকু নেই রথে বসাই স্বর্গকু চলিলা গন্ধর্ব বড় আনন্দ হই আচম্বিত হই সকলে যে যাহা ঘরকু গলে সাত ভাই গৃহে বসিণ বড় সন্তাপ কলে ভারিজা মানে কেণে গলে কিছি জনা ন গলা তপই পরা ভৌণী স্বর্গপুরে রহিলা ভদ্রলোক মানে পঠাই আনিবা ছ নারী এহা কহি ভদ্রলোকঙ্কু পঠান্তি সে বিচারি ভদ্রলোক মানে দেখিলে অছন্তি যে যা বাপ ঘরে আনন্দে অছন্তি না কই মানে আসি সেঠারে শুনি সে সবারি পঠাই আনিলে ছ নারী গৃহকু চলিলে সমস্তে পূর্ব কথা পাশরি বিচারি কহই দুষ্কর শেষ ছ ছান্দর সবু ঝিও মতে প্রশংসা করুথিব মনর ইতি শ্রী দুষ্কর বিরচিত তপই উপাখ্যান সমাপ্ত নমস্কার।